ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ସକାଳୁ ସକାଳୁ ଜଲ୍ଦି ଉଠି କେମିତି କ'ଣ କାମ ସବୁ ଏଣ୍ଡ କରିଛି। ତ ରୁମ୍ ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି, କାହିଁକିନା ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି। ତ ପୋଛାପୋଛି ସବୁ ଘର କରିଦେଇଥିଲି, ବାହାରେ ବି ସବୁ ସଫା ହେଇଗଲାଣି। ସବୁ କାମ ସରାଇଲା ପରେ ପାଣିଟାକୁ ମୁଁ ଏବେ ବସେଇଛି ବଏଲ୍ ହେବା ପାଇଁ। ଏଇଠି ଦେଖନ୍ତୁ, ମେନ୍ ଗେଟ୍ ଆଗରୁ ବି ପୋଛି ଦେଇଛି। ତାପରେ ପାଣିଟା ବଏଲ୍ ହଉ ହଉ ମୁଁ ସବୁ ଏ ଯେଉଁ ବାସନ ସବୁ ରାତିରେ ମାଜିକି ରଖିଥିଲି, ତାକୁ ସବୁ ଏବେ ବାସନ ମାନେ ସବୁ ସେଟ୍ କରିକି ରଖିଦେବି। ଆଉ ତାପରେ ରାତିରେ କାଲି ଭିଜେଇକି ରଖିଥିଲି, ଏଇଠି ପାଣିଟା ମୋର ହେଇଗଲାଣି ଅଲରେଡ଼ି ଗରମ। ତ ଭିଜେଇକି ରଖିଦେଇଥିଲି। ଏଇଠି ଦେଖନ୍ତୁ, ବାଟି ଦେଇଛି ଆମର ଚାଉଳ ବିରିଟା। ତାପରେ ଏଇଠି ମଟରଟା ବି ପୁରା ମାନେ ବଢ଼ିଆରେ ଭିଜି ଯାଇଛି ରାତି ସାରା। ତ ଏଇଟାକୁ ମଟର ତରକାରୀ କରିବି ଆଳୁ ଦେଇକିରି, ଆଉ ତା ସାଙ୍ଗରେ ଆମର ହେବ ଯେମିତିକି ପିଠା। ତାପରେ ଆସୁ ଦେଖନ୍ତୁ, ଫୁଲ ନେଇ ଆସିଛି ଆଉ ପଲିଥିନରେ ଠାକୁରଙ୍କ କପଡ଼ା ଆସିଛି ପିନ୍ଧିବା ପାଇଁ, ବୃନ୍ଦାବତୀକି ଠାକୁରଙ୍କୁ ପିନ୍ଧେଇବ। ତ ଆଉ ଡେରି ନକରି ଚାଲନ୍ତୁ ଯିବା। ତାପରେ ଗରମ ପାଣିଟା ତ ମୋର ଡେଲି ହ୍ୟାବିଟ୍, ମୁଁ ମାନେ ଗୋଟେ ଦିନ ବି ଛାଡ଼ିନି। ତ ପାଣିଟା ନେବି, ଏବେ 2 ମିନିଟ୍ ବସିବି, କାହିଁକିନା ସକାଳୁ ବହୁତ ସାରା କାମ କରିସାରିଲିଣି। ତାପରେ ବସିକି ଟିକେ ପିଇଦେବି, ତାପରେ ଯାଇକି ଆଉ ଯାହା ଅବଶିଷ୍ଟ କାମ ଷ୍ଟାର୍ଟ କରିବି ଗାଧେଇକି ଆସି। ତ ଏଇଠି ମୁଁ ଗାଧେଇକି ପଳେଇ ଆସିଥିଲି, ଆଳୁଟାକୁ ମାନେ ବଏଲ୍ ହେବା ପାଇଁକି ରଖିଦେଇଛି ମଟର ଆଳୁଟାକୁ। ତ ଚାଲନ୍ତୁ ପୁଣି। ବର୍ଷା ଆସିଲାଣି କେତେ ଜୋର ଅନ୍ଧାର କରି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଯେଉଁ କୁନି କୁନି ପିଲାମାନେ ଆଜି ନୂଆ ଡ୍ରେସ୍ ପିନ୍ଧୁଛନ୍ତି ସବୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ସେମାନଙ୍କୁ ବହୁତ ସାରା ସ୍ନେହ ଆଶୀର୍ବାଦ। ତ ଚାଲନ୍ତୁ ଯିବା ଆଉ ଦେଖିଲେ ଆସୁ ତାର ପୂଜା ଏବେ କରୁଛି। ସକାଳୁ ତ ଆପଣମାନଙ୍କୁ ଦେଖେଇଦେଲି, ଉଠିଲା ପରେ ରୁମ୍ କ୍ଲିନ୍ କରି ସବୁ କାମ ସରେଇ ଦେଇଥିଲି। ଆଉ ଯିବା ଏବେ ଖାଇବା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ବର୍ଷା ଆସିଲାଣି, ଜୋର ଆସିଲାଣି ବର୍ଷା। ଆପଣମାନେ ତ ଦେଖିଲେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ମାନେ ଠାକୁର ଆସିବେ ସ୍ନାନ ମଣ୍ଡପକୁ, ମାନେ ତାଙ୍କ ମୁଣ୍ଡ ଟିକେ ଭିଜିବ, କାହିଁକିନା ସେଠୁ ଗଲେ ପୁଣି ଜ୍ୱରରେ ପଡ଼ିବେ ନା, ଅଣସରରେ ରହିବେ ଫଳମୂଳ ଖାଇକି, ଆଉ ଜ୍ୱର ତ ତାଙ୍କୁ ହେବ। ମାନେ ବର୍ଷା ଟିକେ ଇନ୍ଦ୍ରଦେବ ଆଜି ପାଣି ଟିକେ ତାଙ୍କ ମୁଣ୍ଡ ଉପରେ ଛିଞ୍ଚିବେ ଯାହା ବି ହେଲେ। ଚାଲନ୍ତୁ ଯିବା, କରିଦେବା ଏବେ କାମ କରିବା ଫଟାଫଟ, ଡେରି ହେଇଗଲାଣି। ଆସୁର ପୂଜା ସରିଲାଣି, ସେ ଖାଇବ, ତାକୁ ଭୋକ ହେଲାଣି। ତ ଆପଣମାନେ ଯେମିତି ଦେଖିଲେ, ଆସୁ ପୂଜା କରୁଥିଲା, ଏଇଠି ମା ବୃନ୍ଦାବତୀଙ୍କୁ ପୂଜା କରିଦେଇଛି ଆଉ ତାଙ୍କୁ ବି ନୂଆ କପଡ଼ା ପିନ୍ଧେଇ ଦେଇଛି। ଭାବିଲେ ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଆଉ ଡେରି ନକରି ଯିବା ଆଉ ଖାଇବା ପ୍ରସ୍ତୁତ କରିବା। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ବିନା ପିଆଜ ରସୁଣରେ କରିବି। ଏଇଠି ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ଟମାଟୋ ରଖିଦେଇଛି କାଟିକି, ଆଳୁ ମଟର ଏଇଠି ରଖିଛି। ମାନେ କଡ଼େଇଟା ଗରମ ହେଲା ପରେ ତ ଚାଲନ୍ତୁ କେମିତି କ'ଣ କରୁଛି। ଏଇଠି ଅଏଲ୍ ଦେଇ ଦେଇଥିଲି, ତା ଉପରେ ଆମର ଯେମିତି ବି ଟିକେ ହେଙ୍ଗୁ ଦେଇଥିଲି, ଜିରା ଆଉ ତା ସାଙ୍ଗରେ ଅଦା, କଞ୍ଚା ଲଙ୍କା ସବୁ ଦେଇଦେଇଛି। ତ ଭିଡ଼ିଓଟା ବଡ଼ ହେଇଯାଉଛି, ତ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ କରି ନାହିଁ, ଏମିତି ଟିକେ ପ୍ରୋସେସିଂ ସେୟାର କରିଦେଉଛି। ତ ତାପରେ ଏଇଟା ଟିକେ ଫ୍ରାଇ ହେଲା ପରେ ମୁଁ ଏଇଠି ଦେଖନ୍ତୁ, ଯେଉଁ ତେଜପତ୍ର ଦେଇଥିଲି, ଅଦା, କଞ୍ଚା ଲଙ୍କା, ଜିରା ଆଉ ହେଙ୍ଗୁ ଦେଇଥିଲି, ତା ଉପରେ ଏଇଠି ଟମାଟୋ 2ଟା ଆଡ଼୍ କରିଦେଇଛି ମିଡ଼ିୟମ୍ ସାଇଜ୍ର। ଆଉ ତା ଉପରେ ଏଇଠି ଆମର ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଲୁଣ ଦେଇ ସାରିଲା ପରେ ଏଇଟାକୁ ଆମେ ସବୁ ସ୍ପାଇସ୍ ମୁଁ ଏଇଠି ଦେଇଦେଇଛି, ଯେମିତିକି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର କରି ପାଉଡ଼ରଟା। ତ ଚାଲନ୍ତୁ ପୁଣି ଏଇଟାକୁ ଏବେ ଆମେ ଭଲ ଭାବେ ଟିକେ ଜଷ୍ଟ ମିଶାଇ ଦେଇ ଢାଙ୍କିଦେବା, କାହିଁକିନା ଲୁଣ ପଡ଼ିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆରେ ମାନେ ମସଲାଟା ଫ୍ରାଇ ହେଇଗଲାଣି। ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି, ଆମର ଆଳୁ ମଟରଟାକୁ ମୁଁ ଆଡ଼୍ କରିଦେଇଥିଲି। ଯେମିତିକି ଆମର ଆପଣମାନେ ଦେଖିଥିବେ, ମସଲାଟା ପୁରା ଅଏଲ୍ ଆସିଯାଇଥିଲା ଉପରକୁ, ଆଉ ଏଇଟା ବିନା ପିଆଜ ରସୁଣରେ ହେଉଛି। ତ ତାପରେ ଏଠି ଦେଖନ୍ତୁ, ମୁଁ ଆଳୁ ଟିକେ ଟିକେ ମ୍ୟାସ୍ କରିଦେଇଛି, କାହିଁକିନା ଏମିତି 2 2 ପିସ୍ କରିକି ପକାଇଥିଲି। ତ ତାପରେ ଏଇଟା ମସଲା ଟିକେ ମାନେ ପୁରା ତ ଫ୍ରାଇ ହେଇଯାଇଥିଲା, ଏଇ ଯେଉଁ ଆଳୁ ଆଉ ମଟରଟା ଟିକେ ଫ୍ରାଇ ହେଇଛି। ତ ତାପରେ ଏଇଠି ମୁଁ ପାଣି ଦେଇକି ଏଟାକୁ ଗୋଟେ ସାଇଡ଼ରେ ରଖିଦେଇଛି ଢାଙ୍କା ଦେଇକି, କାରଣ ଏଇଟା ଫୁଟିଗଲେ। ପୁଣି ତରକାରୀଟାରେ ଆଉ ଟିକେ ଖାଲି ଡାଲଚିନି ଗୁଣ୍ଡ ଦେବି, ଆଉ ତା ସାଙ୍ଗରେ ଆମର ଯେମିତି କସୁରୀ ମେଥି ଦେଇକି ପୁଣି ତରକାରୀଟାକୁ ଓହ୍ଲେଇ ଦେବି। ତ ସେଇଟାକୁ ଆଉ ଗୋଟେ ଗ୍ୟାସ୍ ଷ୍ଟୋଭ୍କୁ ମୁଁ ଟ୍ରାନ୍ସଫର୍ କରିଦେଇଛି। ଆଉ ସେପଟେ ପୁଣି ଆମର ଦେଖିପାରୁଥିବେ ଆପଣମାନେ, ଯେଉଁଠି ତରକାରୀ କରୁଥିଲି ସେଇଠି ତାୱା ଦେଇଦେଇଛି। ଆଉ ତାୱା ରଖିକି ତା ଉପରେ ଆମର ଟିକେ ଜଷ୍ଟ ଏଇଠି ମାନେ ତେଲ ଦେଇକି ପିଠା ଆରମ୍ଭ କରିବା। ଆଉ ଆମର ବ୍ୟାଟରଟାରେ ଲୁଣ ଦେଇନଥିଲି, ତ ଏଇଠି ସେଠି ଲୁଣଟା ବି ମୁଁ ଆଡ଼୍ କରିଦେଇଛି। ଆଉ ମୋ ତଣ୍ଟି ତ ଆପଣମାନେ ମାନେ ଶୁଣିପାରୁଥିବେ କେତେ ମାନେ ଦରଜ ହେଇକି ରହିଛି, ଥଣ୍ଡା ଏମିତି ମୋତେ ହେଇଛି, ଗଳା ପୁରା ଦରଜ ହେଇଯାଇଛି। ଆଉ ଏଇ ଯେଉଁ ବ୍ୟାଟରଟା ଦେଖୁଛନ୍ତି ନା, ଏଇଟା ପୁରା ଦୋସା ବ୍ୟାଟର ପାଇଁ ପରଫେକ୍ଟ ହେଇଛି। ଦେଖନ୍ତୁ, ମାନେ ଏଇଟା ଅଧିକା ପତଳା କଲେ ନା ଏଇଟା ଭଲ ହୁଏନି। ବିରି ଚାଉଳର ପରିମାଣଟା ଟିକେ ଭଲ ଭାବେ ଦେବେ ଆଉ ଏମିତି ରଖିବେ, ତ ଆପଣମାନେ ଦେଖିବେ ଯେତେ ବି ପତଳା କରିବେ ଦୋସା ସେତେ ପତଳା ହେବ ଆଉ ବହୁତ ବଢ଼ିଆ ହେବ, ପୁରା ପାମ୍ପଡ଼ ଭଳି। ତ ଆପଣମାନେ ଦେଖନ୍ତୁ, ମୁଁ ସେଇଟା ଯେମିତି କରିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁଟା ମାନେ ଆପଣମାନଙ୍କ ପାଖରେ ବଡ଼ ତାୱା ଥିଲେ ବହୁତ ବଡ଼ ସାଇଜ୍ର ବି ଆପଣମାନେ କରିପାରିବେ। ମୋ ପାଖରେ ଯେମିତି ଅଛି ମୁଁ ସେଇ ଟାଇପ୍ର କରୁଛି। ଏଥିରେ ଦେଖନ୍ତୁ, ଯେମିତି କହିଥିଲି ଜଷ୍ଟ ଟିକେ ଅଏଲ୍ ଦେବା ପାଇଁ, ତ ଅଏଲ୍ ଟିକେ ଦେଇଦେଇଛି। ତାପରେ ଏବେ ଏଇଠି ଆମର ପିଠାଟା ଆରମ୍ଭ କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ପତଳା ହେଇଛି ପିଠା, ଏକଦମ ଜାଲି ଭଳିଆ ହେଇଛି ପତଳା ପତଳା ପିଠା। ତ ଟିକେ ଅଏଲ୍ ପୁଣି ଦେଇଦେବି, ଏପଟ ସେପଟ ଟିକେ ଦେଇଦେଇକି ତାପରେ ଏଇଟାକୁ ମୁଁ ଏବେ ଦୁଇଟା ତିନିଟା ଆଗ କରିଦେବି ଆଶୁତୋଷ ପାଇଁ, କାହିଁକିନା ତାକୁ ଭୋକ ଲାଗିଗଲାଣି। ଆଉ ଏପଟେ ତରକାରୀଟା ବି ମୋର ଅଲରେଡ଼ି ହେଇ ଆସିଲାଣି, କାହିଁକିନା ଏଇଟା ଗରମ ପାଣି କରି ଟିକେ ରଖିଥିଲି, ସେଇଟା ଦେଇଦେଇଥିଲି। ଏଇଟା ଅଲରେଡ଼ି ପୁରା ଖାଲି ଓହ୍ଲା ହେବ ଯାହା ରେଡ଼ି ହେଇକି ରହିଛି। ଏଇଠି ଦେଖନ୍ତୁ, ଏତେ ପତଳା କ୍ରିସ୍ପି ହେଇଥିଲା ଯେ ତାକୁ ସାଇଡ଼ରୁ ଟିକେ ଟିକେ ଫାଟି ଯାଉଛି, ଦେଖନ୍ତୁ ପୁରା ପତଳା ହେଇଛି। ଏଇଠି ଆଉ ଗୋଟେ ବି ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ରାଉଣ୍ଡ ରାଉଣ୍ଡ ହେଇକି ପିଠା ହେଉଛି। ଏଇଟା ପୁରା ପରଫେକ୍ଟ ହେଇଛି ଦୋସା ପାଇଁକି। କିନ୍ତୁ ଆଜି ତ ପିଆଜ ରସୁଣ ଖିଆ ହେବନି, ଆସୁ ଖାଇବନି, ମୁଁ ବି ଖାଇବିନି, ଯେଉଁ ପାଇଁ ଏଠି ମାନେ ନାହିଁ ତ ମୁଁ ଆଳୁ ବଏଲ୍ କରି ଦୋସା ବନେଇଥାନ୍ତି। ତ ତାପରେ ଏଇଠି ଆଉ ଗୋଟେ ପିଠା ବି ହେଇଗଲାଣି, ମାନେ ଉଠି ଯାଉଛି କେତେ ବଢ଼ିଆରେ ବି ଆପଣମାନେ ଦେଖିପାରୁଥିବେ। ବିଲକୁଲ ବି ଟିକେ ଜଷ୍ଟ ଖାଲି ଖଡ଼ିକା ମାରିଦେଲା ମାନେ ଉଠି ଯାଉଛି। ଏତେ ବଢ଼ିଆ ହେଇଛି, ପତଳା ଯେମିତି ହେଇଛି ଆଉ ପୁରା କ୍ରିସ୍ପି ବି ହେଇଥିଲା। ତ ଏଇଠି ତରକାରୀଟା ହେଇଗଲାଣି। ଅଧିକା ଏଟାକୁ ଶୁଖିଲା କରିବିନି, କାହିଁକିନା ଏଇଟା ଛାଁ ମାନେ କିଛି ସମୟ ପରେ ଶୁଖିଲା ହେଇଯିବ। ତ ତାପରେ ଏଇଠି ଟିକେ ଡାଲଚିନି ଗୁଣ୍ଡ ଦେଇଛି, ଆଉ ଟିକେ ଆମର କସୁରୀ ମେଥି ହାତରେ ମସଲିକି ଦେଇଦେବି, କାହିଁକିନା କସୁରୀ ମେଥିର ସ୍ମେଲଟା ବହୁତ ଟପ୍ ହେଇଥାଏ, ଆପଣମାନେ ତ ଭଲ ଭାବେ ଜାଣିଥିବେ। ତ ଏଇଟା ଦେଲା ପରେ ଗ୍ୟାସ୍ଟାକୁ ଅଫ୍ କରିଦେବି, କାହିଁକିନା ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଆଶୁତୋଷ ପାଇଁକି ତ ମାନେ ଏଇଠି ବାଢ଼ିଦେବି ଖାଇବା ପାଇଁ, ଯେମିତି କହିଥିଲି। ତାକୁ ଭୋକ ବି ଲାଗିଗଲାଣି, ସେ ପୁରା ମାନେ ବ୍ୟସ୍ତ ହେଇଗଲାଣି। ଠାକୁର ପୂଜା ବି ଅଲରେଡ଼ି ମାନେ ସରିଲାଣି। ତ ଚାଲନ୍ତୁ ଆସୁ ପାଇଁକି ଖାଇବା ବାଢ଼ିବା। ତାପରେ ଏଇଠି ତାକୁ ଦେଇ ସାରିଲା ପରେ ମୁଁ ମୋ ନିଜ ପାଇଁ କରିବି, ତାପରେ ଚାହା ବସେଇବି, କାହିଁକିନା ସକାଳୁ ପୁରା ମାନେ ଗାଧେଇ ଆସିକି ଏପଟ ସେପଟ କାମ ହେଇକି ମୁଁ ଚାହା ବି ଆଜି ପିଇନି। ମାନେ ମୁଣ୍ଡ ପୁରା ମୋର ଟିପ୍ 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 ହେଲାଣି। ତ ଆଗ ଟିକେ ଚାହା ପିଇବି। ଆଉ ପିଠାଟା ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି, ପୁରା ମାନେ ବିଲକୁଲ ବି ତାୱାରେ ଲାଗୁନି, ଫଟାଫଟ ଉଠି ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏଠି ଆସୁର ଥାଳିଟା ରେଡ଼ି କରିଦେଇ ସାରିଲିଣି, ତ ତାକୁ ଦେଇଦେବି। ଆଉ ତାପରେ ଏଇଠି ମୋ ଲାଗି ଦୁଇଟା ପିଠା କରିଦେବି, କାହିଁକିନା ମୁଁ ବି ଗାଧେଇକି ପଳେଇ ଆସିଛି। ମୋ ଗଳାର ଆବାଜରୁ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଥଣ୍ଡା ହେଇଯାଇଛି, ସରି। ତ ଚାଲନ୍ତୁ, ପୁଣି ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ସକାଳୁ ସକାଳୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗରମା ଗରମ ଚକୁଳି ସାଙ୍ଗକୁ ଆଳୁ ମଟର ତରକାରୀ, ସେ ପୁଣି ବିନା ପିଆଜ ରସୁଣରେ। ତ ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ଆଜିର ସକାଳର ବ୍ରେକଫାଷ୍ଟ। ଆଉ ମୋର ତ ମୁଣ୍ଡ ଏତେ ଜୋର ପେନ୍ ହେଲାଣି, ଯିବି ଏବେ ଚାହା ବନେଇବି। ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିବା। ତ ଏଇଠି ଚାହା ବସେଇ ଦେଇ ସାରିଲିଣି। ଟିକେ ଅଦା, ଗୋଲମରିଚ ଗୁଣ୍ଡ, ତେଜପତ୍ର, ଚାହା ଚିନି ସବୁ ପଡ଼ିଯାଇଛି। ତ ଚାଲନ୍ତୁ, ପୁଣି ଏଠି ସବୁ ଜିନିଷ ଦେଇ ସାରିଲା ପରେ ଦେଇଦେବା ଆମର କ୍ଷୀର। ତ ଚାହାଟା ହେଉଥାଉ। ଏଠି ମୋର ପିଠା ମୁଁ ରଖିଦେଇ ସାରିଛି, ପିଠା ଆଉ ତରକାରୀ ମୋ ପାଇଁ। ଆଉ ଏଠି ଚାହା ବସିଛି। ଫ୍ରେଣ୍ଡସ୍, ଏବେ ଆସିଲିଣି ଖାଇବା ପାଇଁ। ଭାଇ ସାଙ୍ଗରେ କଥା ହେଉଥିଲି, ହଁ, ଭିଡ଼ିଓ ବନାଉଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ବାଇଟଟା ନିଅନ୍ତୁ, ଖାଇବେ ଆପଣମାନେ, ଖାଇଦିଅନ୍ତୁ। ତ ଚାଲନ୍ତୁ, ଖାଇବି ଯାଉଛି। ଆଉ ଚାହା ହେଇଗଲାଣି, ଆଶୁତୋଷ ଆଣିଦେବ, ପିଇବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଲଭ୍, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।